ଏଇ ଆମ ଜୀବନଯାତ୍ରାରେ ଅନେକ ସାଥୀ ମିଳେ, କିନ୍ତୁ ଏଇ ସାଥୀଟି ନିଆରା। ଏଇ ନିଆରା ସାଥୀକୁ ନେଇ ଛୋଟ କବିତାଟିଏ। କବିତାର ଶୀର୍ଷକ ଚପଲ। ମୁଁ ପାଠ କରୁଛି ନରେଶ କୁମାର ସାହୁ। କହେନି ସିନା ସେ ଦେଖିଛି, ବହୁତ ପାଖରୁ ଦେଖିଛି। କହେନି ସିନା ସେ ଦେଖିଛି, ବହୁତ ପାଖରୁ ଦେଖିଛି। ସେ ତ ମୋ ଜୀବନଯାତ୍ରାର ମୁଖ ସାକ୍ଷୀ। ଖାଲି ଧୈର୍ଯ୍ୟର ପ୍ରତିମୂର୍ତ୍ତି କହିବାଟା ଉଚିତ ହେବନି। ସେ କେବେ ଅଭିଯୋଗ କରିନି କଣ୍ଟା ବିଛା ରାସ୍ତାରେ ତାକୁ ନିଏ, ଆଉ ମନ୍ଦିର ବାହାରେ ଛିଡ଼ା କରି ମୁଁ ଭିତରକୁ ଚାଲିଯାଏ ବୋଲି। ଅଭିଯୋଗ କରିନି ତାକୁ 80 କିଲୋଗ୍ରାମର ଏଇ ମୁଁ ବୈଶାଖର ମରୁଭୂମିରେ ସହଯାତ୍ରୀ କରି ଶୀତର ବାରନ୍ଦାରେ ରଖିଦେଇ ରେଜେଇର ଗରମରେ ଘୁଙ୍ଗୁଡ଼ି ମାରେ ବୋଲି। ମା କହେ, ମୋ ମା କହେ, ତା ସହିତ ପ୍ରଥମ ଦୋସ୍ତିର ସେଇ ଅବିସ୍ମରଣୀୟ ମୁହୂର୍ତ୍ତ। ସେ ପେଁ କାଲି ବଜାଉଥିଲା, ମୁଁ ତା ଛାତିରେ ପାଦ ଚାପି ଘୁରି ବୁଲୁଥିଲି ଘର ସାମ୍ନା ଚଉରା ମୂଳରେ। ଦୌଡ଼ି ଆସୁଥିଲି ହାଉଆକୁ ଦେଖି, କାଳେ ସେ ତା ବୁଚକାରେ ତାକୁ ଭରି ନେଇଯିବ ବୋଲି। ଏବେ କିନ୍ତୁ ତା ମୁହଁରୁ ପେଁ କାଳିର ସ୍ୱର ନୁହେଁ, ବରଂ ତା ପିଠିରୁ ସର୍ ସର୍ ଶବ୍ଦ ଆସି କହିଦିଏ ମୋ ଆଗମନର ବାର୍ତ୍ତା। ବୟସରେ ମୋ ଠାରୁ ସାନ, କିନ୍ତୁ ଏବେ ସେ ବି ଯୌବନ। ମୁଁ ଆସିବାର ବର୍ଷେ ପରେ ତ ସେ ଆସିଥିଲା। କହିବି ବନ୍ଧୁ ଆଗକୁ ଅନେକ ଅଛି। ତା କଥା ଶୁଣିବାକୁ ଏଇ ତୁମ ଆମ ଜୀବନ ଅଣ୍ଟିବନି। ସେଠି ଦେଖା ହେଲେ କଥା ହେବା, ମୁଁ ସେଠି ଥିବି। ଦୁଃଖ ଖାଲି ସେ ନଥିବ, ମୁଁ ମନଗ୍ନ ପାଦ ନେଇ ଘୁରି ବୁଲୁଥିବି। ହଁ, ମୁଁ ମନଗ୍ନ ପାଦ ନେଇ ଘୁରି ବୁଲୁଥିବି।